ହେଲା ସାହିରେ ଗୋଟେ ଘରେ ଆମର ଆଡଲ୍ଟରେଟେଡ୍ ଜର୍ଦାର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ତ ସେଇ ଆକର୍ଡିଂଲି ଆମେ ସିଭିଲ୍ ଡ୍ରେସ୍ରେ ଯାଇଥିଲୁ। ଆଉ ଯାଇକିରି ଆମେ ବି ଅନ୍ ଦି ସ୍ପଟ୍ ପାଇଲୁ କି ସେଠି ପ୍ୟାକେଜିଂ ଚାଲିଛି, ତା ଛଡ଼ା ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ର ମେଟେରିଆଲ୍ସ ଜର୍ଦାର ପ୍ରେଜେଣ୍ଟ ଥିଲା। ତ ସେଇଠୁ ଆମକୁ 3 ଜଣ ଆକ୍ୟୁଜ୍ ମିଳିଲେ, ଯେଉଁମାନେ କି ସେଇ ଇଲିଗାଲ୍ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ତ ସେଇଥିରୁ ଆମ 3 ଜଣ ଆକ୍ୟୁଜ୍ ମାନଙ୍କୁ ସେଇଠୁ ଆରେଷ୍ଟ କଲୁ। ଜଣଙ୍କ ନାଁ ଶେଖ ମୁନା, ଆଉ ଜଣଙ୍କ ନାଁ ରାଜା ଆଲିଆସ୍ ମୀର ନିଆଜ କାଦ୍ରି, ଆଉ ଜଣଙ୍କ ନାଁ ଶେଖ ଅରବାଜ। ହେଲା ସେହି ପୁଣା ବଜାର ପିଏସ୍ ଅଣ୍ଡରର 3 ଜଣଙ୍କୁ ଆରେଷ୍ଟ କଲୁ। ତା ଛଡ଼ା ଆମର ଆର୍ଟିକଲ ସିଜ୍ ହେଲା ଗୋପାଳ 60/60 ନମ୍ବର। ତ ତା ବହୁତ ଗୁଡ଼ା ଆଇଟମ୍ସ ଅଛି, ତାଦେହରୁ ମୁଁ ଓନ୍ଲି ପ୍ରୋମିନେଣ୍ଟ କରିଦେଉଛି। ଜିଙ୍କ୍ ଏବାଉଟ୍ 1 kg, ଲୁଜ୍ ଜର୍ଦା ଏମିତି। ତା ଛଡ଼ା 2ଟା ଫୋନ୍ ବି ଆମର ଆକ୍ୟୁଜ୍ ପାଖରୁ ସିଜ୍ ହେଲା, ଆଉ ଗୋଟେ ସ୍କୁଟି ସୁଜୁକି ଆଭେନ୍ୟୁ ସ୍କୁଟି ଯେଉଁଥିରେ ଜର୍ଦା ଲୋଡ୍ ଥିଲା, ଆମର ସେଇଟା ସିଜ୍ ହେଲା। ସେଇ ଗୋଟିଏ ଜାଗାରେ ବାରମ୍ବାର ରେଡ୍ ହଉଛି ଏବଂ ଧରା ପଡୁଛନ୍ତି, କିନ୍ତୁ ସେଠି ବନ୍ଦ ହେଇପାରୁନି କାହିଁକି? ଜର୍ଦା କାରବାର ଚେର ଲମ୍ବୁଛି, ପୁରା ପୁରୁଣା ବଜାର ଏରିଆରେ ରହୁଛି, କିନ୍ତୁ ସେ ଜିନିଷ ବନ୍ଦ ହେଇପାରୁନି। ନା ଶୁଣନ୍ତୁ, ଆଗରୁ ତ ବହୁତ କେସ୍ ହେଇଛି ଜର୍ଦା ଆଡଲ୍ଟରେଟେଡ୍ ଜର୍ଦାର। ଏଇଟା ଓନ୍ଲି ଆମର ମାନେ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଖରାପ। ଯେଉଁମାନେ ମାନେ ଜର୍ଦା ବା ଗୁଟଖା ଖାଉଛନ୍ତି, ତ ସେମାନେ ଯଦି ଆଡଲ୍ଟରେଟେଡ୍ ଖାଇଲେ ତାଙ୍କର ସ୍ୱାସ୍ଥ୍ୟରେ ବି ସେଇଟା ଆଫେକ୍ଟ କରିବାର ପସିବିଲିଟି ଅଛି। ତ ଆମର ପୁରା ପ୍ରୟାସ ରହୁଛି କି ପୁରୁଣା ବଜାର ଏରିଆ କ'ଣ ଟୋଟାଲ ଭଦ୍ରକ ଯୋଉଠି ଏମିତି ଆଡଲ୍ଟରେଟେଡ୍ ଜର୍ଦା କାରବାର ଚାଲିଛି ତାକୁ ବନ୍ଦ କରିବା ପାଇଁ। ଦେଖନ୍ତୁ, ମାଲିକ ଏକ୍ଜାକ୍ଟ ଜାଗାର ଆମର ଏପର୍ଯ୍ୟନ୍ତ ଆପ୍ରିହେନ୍ସନ୍ କରାଇନି କିଏ ଅଛି। ଆମେ ତାକୁ ରିକ୍ୱେସନ୍ କରିକି ତହସିଲଦାରକୁ ଆମେ ଜାଣିପାରିବୁ ସେ ଜାଗାର କିଏ ମାଲିକ ଅଛି। ତିଆରି କରୁଥିଲେ ନା ମାଲିକ? ଏଇଟା ଆମର ଡ୍ୟୁରିଂ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍ ଏକ୍ଜାକ୍ଟ ଜଣାପଡ଼ିବ ଏମାନେ କୋଉ ଏକ୍ଜାକ୍ଟଲି ତାଙ୍କର କ'ଣ ଆକ୍ସନ୍ ଥିଲା, ଇନଭଲ୍ଭ ଥିଲେ। ମାଲ କୋଉଠି ଯାଉଥିଲା ଏବଂ ସେଇଟା ଦେଖନ୍ତୁ, ସେଇଟା ଏବେ ତ ଆଜି ହିଁ କେସ୍ ହେଇଛି, ପ୍ରିଲିମିନାରୀ କେସ୍। ଆମର ତାଙ୍କର ଇନଭେଣ୍ଟରି ବା ଯାହା ରେଜିଷ୍ଟର ଅଛି ତାକୁ ଚେକ୍ କରିବାକୁ ପଡ଼ିବ। ସେମାନେ କାହାକୁ ମାଲ ବିକୁଛନ୍ତି, କୋଉଠୁ ର ମେଟେରିଆଲ ଆଣୁଛନ୍ତି, ଚେକ୍ କଲା ପରେ ହିଁ ଆମେ ଏଟା କନଫର୍ମ କରିପାରିବା। ଆନୁମାନିକ ମୂଲ୍ୟ ସେମିତି ଆରାଉଣ୍ଡ ତ କହିହେବନି, ତଥାପି ଯେତିକି ମେସିନ୍ ଫେସିନ୍ ମିଶିକି ଆରାଉଣ୍ଡ 2 lakhs ପାଖାପାଖି ହେବ।